ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ସବୁଦିନ ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାମ କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ମନୁଷ୍ୟଙ୍କର କଲ୍ୟାଣ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଭାଗବତ ଗୀତା ଏହି ସମସ୍ତ ସଂସାରର ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ସବୁ ବେଦ ପୁରାଣ ଠାରୁ ବି ମହାନ ହୋଇଥାଏ। ଏହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ଏଣୁ ମନୁଷ୍ୟକୁ ନିଜର ଜୀବନର କଲ୍ୟାଣ ପାଇଁ ଭାଗବତ ଗୀତାର ଅଧ୍ୟୟନ କରିବା ଅବଶ୍ୟ ଉଚିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବୀ ରୁକ୍ମିଣୀଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଥିଲେ। ରୁକ୍ମିଣୀଙ୍କ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଏହି ସାରା ସଂସାରକୁ ଏହି ଜ୍ଞାନ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏମିତି ତିନୋଟି କାମ ବିଷୟରେ ଯାହା ସବୁଦିନ ସକାଳୁ ଉଠି ତୁରନ୍ତ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦୁଃଖ, ଦାରିଦ୍ର୍ୟ, ନିରାଶା ସମାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀ ସର୍ବଦା ଏଭଳି ବ୍ୟକ୍ତିଙ୍କର ଘରେ ନିବାସ କରିଥାନ୍ତି। ପରିବାରରେ ପ୍ରେମ ବଢ଼ିଥାଏ ଏବଂ ଘରକୁ ଆସିବାକୁ ଥିବା ସବୁ ସଙ୍କଟ ଦୂର ହୋଇଥାଏ। ଏହି ତିନୋଟି କାମ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକୁ ପ୍ରତି ମଣିଷକୁ ସବୁଦିନ କରିବା ଆବଶ୍ୟକ। ଆଜିକାଲି ଲୋକେ ଆମ ପୂର୍ବଜମାନଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଭୁଲି ଯାଇଛନ୍ତି ଏବଂ ସକାଳୁ ଯାହା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁଠାରୁ ପ୍ରଥମେ କରିବା ଦରକାର ତାହା କରିବା ଛାଡ଼ିକରି ଅକାରଣରେ ହିଁ ଧନ ସମ୍ପତ୍ତି ପାଇବାରେ ଲାଗିଥାନ୍ତି। ଯେଉଁ କାରଣରୁ ସେମାନଙ୍କୁ ମିଳୁଥିବା ଧନ ସମ୍ପତ୍ତିରୁ ସୁଖ ଏବଂ ଶାନ୍ତି ମିଳିନଥାଏ। ଯଦି କେଉଁ ବ୍ୟକ୍ତି ସବୁଦିନ ସକାଳେ ଏହି କାର୍ଯ୍ୟ କରିଥାଏ ତେବେ ସେମାନଙ୍କୁ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତି ମିଳିଥାଏ। ତାହା ସହିତ ଈଶ୍ୱରଙ୍କର ଆଶୀର୍ବାଦ ସର୍ବଦା ତାଙ୍କ ମୁଣ୍ଡ ଉପରେ ରହିଥାଏ। ଆସନ୍ତୁ ଜାଣିବା ସବୁଦିନ ସକାଳୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସବୁଠାରୁ ପ୍ରଥମେ ଜାଣିବା ସକାଳୁ ଉଠିକରି କ'ଣ ନ କରିବା ଉଚିତ। ପ୍ରଥମରେ ସକାଳୁ ଉଠିକରି ମନୁଷ୍ୟକୁ କେବେ ବି କୌଣସି ଦୁଷ୍ଟ ବ୍ୟକ୍ତିର ଦର୍ଶନ ନ କରିବା ଉଚିତ। ଦୁଷ୍ଟ ଦୁର୍ଜନ ବ୍ୟକ୍ତିଙ୍କର ଦର୍ଶନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକତା ବଢ଼ିଥାଏ। ତାହା ସହିତ କୌଣସି ଚରିତ୍ରହୀନ ବ୍ୟକ୍ତିର ମୁହଁ ନ ଦେଖିବା ଉଚିତ। ଚରିତ୍ରହୀନ ବ୍ୟକ୍ତିର ମୁହଁ ଦେଖିଲେ ମନରେ କାମ ବାସନା ଜାଗ୍ରତ ହୋଇଥାଏ ଏବଂ ବ୍ୟକ୍ତି ଦିନସାରା କାମାଗ୍ନିରେ ଜଳି ରହିଥାଏ। ଦ୍ୱିତୀୟରେ ସକାଳୁ ଉଠିକରି ତୁରନ୍ତ ମନୁଷ୍ୟକୁ କେବେ ବି କାହାକୁ ଗାଳି କରିବା ଅନୁଚିତ ହୋଇଥାଏ ଏବଂ ବିନା ସ୍ନାନରେ ଦେବୀ ଦେବତାଙ୍କ ସ୍ଥାନକୁ ନ ଯିବା ଉଚିତ। ସ୍ନାନ କରି ପବିତ୍ର ହେବା ପରେ ହିଁ ସେହି ସ୍ଥାନକୁ ଯିବା ଉଚିତ। ତୃତୀୟରେ ସକାଳୁ ଉଠିକରି ମନୁଷ୍ୟକୁ କେବେ ବି ନିଜର ଛବି ନ ଦେଖିବା ଉଚିତ। ଏହା କରିବା ଅଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠିକରି ତୁରନ୍ତ ଆଇନା ଦେଖିବା ଦ୍ୱାରା ବ୍ୟକ୍ତିର ଜୀବନରେ ବହୁତ ସଙ୍କଟ ଆସିଥାଏ। ଚତୁର୍ଥରେ ସକାଳୁ ଉଠିକରି ମନୁଷ୍ୟକୁ ନିଜର ଛାଇ ମଧ୍ୟ ନ ଦେଖିବା ଉଚିତ। ଛାଇ ଭ୍ରମ ନିର୍ମାଣ କରିଥାଏ। ଏହା ସହିତ ସକାଳୁ ଉଠିକରି ନିଜର ଛାଇ ଦେଖିଲେ ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଏବେ ଆସନ୍ତୁ ଜାଣିବା ସକାଳୁ ଉଠିକରି କେଉଁ ଜିନିଷର ଦର୍ଶନ କରିବା ଉଚିତ। ପ୍ରଥମରେ ହାତ ପାପୁଲିର ଦର୍ଶନ। ମନୁଷ୍ୟକୁ ସକାଳୁ ଉଠିକରି ପ୍ରଥମେ ନିଜର ହାତ ପାପୁଲିର ଦର୍ଶନ କରିବା ଉଚିତ। ହାତର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ, ମଧ୍ୟଭାଗରେ ସରସ୍ୱତୀ ତଥା ମୂଳ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ ହୋଇଥାଏ। ଏଣୁ ସକାଳୁ ଉଠିବା ପରେ ଯଦି ଏହି ତିନୋଟିଙ୍କର ଦର୍ଶନ ହୋଇଯାଏ ତ ମନୁଷ୍ୟର ଭାଗ୍ୟର ଦ୍ୱାର ଖୋଲି ଯାଇଥାଏ। ଏପରି ବ୍ୟକ୍ତିଙ୍କର ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ। ଦ୍ୱିତୀୟରେ ଗୁରୁଜନମାନଙ୍କର ଆଶୀର୍ବାଦ। ଆଜିକାଲି ଯୁବକମାନଙ୍କୁ ବଡ଼ମାନଙ୍କର ପାଦ ଛୁଇଁବାକୁ ଏବଂ ତାଙ୍କର ଆଶୀର୍ବାଦ ପାଇବାକୁ ଶରମ ଲାଗିଥାଏ। ଏହି କାରଣରୁ ଖରାପ ଅଭ୍ୟାସର ଶିକାର ହୋଇଯାଇଥାନ୍ତି। ଯେଉଁ ମନୁଷ୍ୟ ସବୁଦିନ ସକାଳୁ ଉଠିକରି ନିଜର ମାତା ପିତା ଅଥବା ଗୁରୁଜନମାନଙ୍କର ଚରଣ ଦର୍ଶନ କରିଥାଏ ଏବଂ ସେମାନଙ୍କର ଆଶୀର୍ବାଦ ନେଇଥାଏ, ତାଙ୍କର ଜୀବନରୁ ସବୁ ସଙ୍କଟ ଦୂର ହୋଇଯାଇଥାଏ ଏବଂ ସେ ସବୁବେଳେ ସଫଳତା ପାଇଥାଏ। ତୃତୀୟରେ ଭାରତରେ ଆପଣଙ୍କୁ କ୍ଷତ ବହୁତ ସହଜରେ ଦେଖିବାକୁ ମିଳିଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି ସକାଳୁ ଉଠିକରି କ୍ଷତରେ ଫସଲ ଦେଖିଦିଅନ୍ତି ଆପଣଙ୍କୁ ପୁଣ୍ୟ ଏବଂ ଲାଭ ପ୍ରାପ୍ତ ହୋଇଥାଏ। ତାହା ସହିତ ସକାଳୁ ଯଦି ଗୋମାତାଙ୍କର ଦର୍ଶନ କରାଯାଏ ତେବେ ବ୍ୟକ୍ତିର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ
ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।